ହ୍ୟାଲୋ, ହାଏ, ନମସ୍କାର। ମୁଁ ବବିତା ନାୟକ ପୁଣି ଆଉ ଗୋଟେ ମୋର ନ୍ୟୁ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ସକାଳର ପ୍ରାରମ୍ଭରୁ ମୁଁ ଟିକେ ପଶୁପକ୍ଷୀ ଉପରେ ଭିଡ଼ିଓଟା ବନେଇଥିଲି। ତ ପ୍ରଥମେ ମୁଁ ପାରାମାନଙ୍କୁ କିଛି ଚାଉଳ ସେଠି ଖାଇବାକୁ ଦେଇଦେଲି। ତାପରେ ପୁଣି ପଳେଇ ଆସିଲି ଟିକେ କୁକୁରମାନଙ୍କୁ ଟିକେ ଦେଇଦେଲି ଟିକେ ଖାଇବା। ମୁଁ ଟିକେ ବିସ୍କୁଟ୍ ଟିକେ ରୁଟି ଟିକେ ତାଙ୍କୁ ଦେଇଦେଲି ଖାଇତେ। ତାପରେ ମୁଁ ପଳେଇ ଆସିଲି କୁକୁଡ଼ାମାନଙ୍କୁ ଖାଇତେ ଦେବା ପାଇଁ। ତ ସେଠୁ କୁକୁଡ଼ାମାନଙ୍କୁ ବି ମୁଁ କିଛି ଚାଉଳ ଆଉ ତାଙ୍କୁ ସବୁ ଚାଉଳ ସବୁ ତାଙ୍କୁ ଦେଇଦେଲି ସକାଳୁ ସକାଳୁ ଖାଇବା ପାଇଁ। ଆଉ ସେଠୁ ଗୋଟେ କୁକୁଡ଼ାକୁ ତାକୁ ଟିକେ ଥଣ୍ଡା ସାୟଦ ହେଇଯାଇଛି, ତଣ୍ଟି ଘଡ଼ ଘଡ଼ କରୁଥିଲା। ତ ସେଥିପାଇଁ ମୁଁ ତାକୁ ଟିକେ ଅଲଗା ରଙ୍ଗ ଟିକେ ମେଡ଼ିସିନ ରଙ୍ଗ ଟିକେ କରିକି ତାକୁ ଟିକେ ଚାଉଳଟା ଦେଲି। ତ ଏଇ ଚାଉଳଟା ଆପଣମାନଙ୍କର ଯଦି କୁକୁଡ଼ା ଥିବ ନିହାତି ଆପଣ ଘର ବନେଇକି ସେମାନଙ୍କୁ ଖାଇତେ ଦିଅନ୍ତୁ। ନିହାତି 2 ଦିନ ଭିତରେ ଆର ଉପକାରିତା ଦେଖିପାରିବେ। ତ କ'ଣ କରିବେ ନା ସେ ଚାଉଳଟାକୁ ଟିକେ ଘିଅ, ଗୋଲମରିଚ ଟିକେ, ଅଦା ଟିକେ ଆଉ ହଳଦୀ ଟିକେ ପକାଇକି ଚାଉଳଟାକୁ ଭଲ ଭାବରେ ଗୋଳେଇ ଦେଇକି କୁକୁଡ଼ାମାନଙ୍କୁ ଡେଲି ଦିନରୁ 2-3 ଥର ଲେଖା ଖାଇତେ ଦିଅନ୍ତୁ। 2-3 ଦିନ ଭିତରେ କୁକୁଡ଼ାମାନେ ସୁନିଶ୍ଚିତ ତାର ଭଲ ଦେଖାଯିବ। ଏଇ ଦେଖନ୍ତୁ ସେ ଚାଉଳ ମୁଁ ଏ ଚାଉଳ ଟିକେ ଗୋଳେଇ ଦେଇକି ସବୁ ରଙ୍ଗ ଗୋଳେଇ ଦେଇକି ତ କୁକୁଡ଼ାଙ୍କୁ ଟିକେ ଦେଇଦେଇଛି। ତ ତାକୁ ଟିକେ ଥଣ୍ଡାରୁ ଭଲ ହେଇଯିବ। ତାପରେ ରୋଷେଇ ମୁଁ ଟିକେ ଆମ୍ବ ଛେଚା ବନେଇ ଦେଇଥିଲି, ଟିକେ କଦଳୀ ଭଜା ବନେଇ ଦେଇଥିଲି, ଆଉ ଟିକେ ବଡ଼ି ଆଉ ଟିକେ ଭେଣ୍ଡି ବଡ଼ି ଟିକେ ପାଗ କରିବା ନେଇ କରିଦେଇଥିଲି। ତାପରେ ଟିକେ ଡାଲି, ତାପରେ ଟିକେ ଆଳୁ ଆଉ ବିଲାତି ଟିକେ ଚକଟା କରିବା ପାଇଁ ସେସବୁ ବନେଇ ଦେଇଥିଲି। ତାପରେ ମୁଁ ବାଡ଼ିକି ଚାଲି ଯାଇଥିଲି। ସେଠୁ କିଛି ଶାଗ ତୋଳି ଆଣିଥିଲି। ଶାଗ କିଛି ଟିକେ ପୋଇ ଶାଗ, କଳମ ଶାଗ ଆଉ କଟା ଶାଗ ଟିକେ 2-3 ପ୍ରକାରର ଶାଗ ମୁଁ ସେଠୁ ତୋଳି ଆଣିଥିଲି। ଆଉ ସେଠି କିଛି ବିଲାତି ପାଚି ଯାଇଥିଲା, ନଟି ଭିତରେ ଥିଲା ଦେଖିପାରୁନଥିଲି, ତାକୁ ଟିକେ ଦେଖିକି ତୋଳି ଆଣିଥିଲି। ବାଇଗଣ ବି ଟିକେ ମୁଁ ତୋଳି ଆଣିଲି। ଆଉ ତାପରେ ଏତେ ଦିନ ପରେ ମହାରାଣୀ ଆମ ଘରକୁ ଆସିଛନ୍ତି। ସେ ଗୋଟେ ମାସ ପରେ ବହୁତ ହଇରାଣ ହେଲା ପରେ ତ ଗ୍ୟାସ୍ଟି ଆଜି ଆସିଛି। ନିହାତି କାଗଜପତ୍ର ବନେଇକି ଗ୍ୟାସ୍ ଆଣନ୍ତୁ, ନହେଲେ ନାହିଁ ବହୁତ ହଇରାଣ। ଆମେ ବନେଇ ନଥିଲେ ବୋଲି ବହୁତ ହଇରାଣ ହେଲେ। ତ ତାପରେ ଯାହା ବି ହଉ ବନେଇକି ଆଜି ଆଣିଛି। ତ ଭିଡ଼ିଓଟି ଯଦି ଆପଣମାନେ ଭଲ ଲାଗିଥାଏ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ଆଜି ପାଇଁ ଏତିକି, ରହୁଛି। ନମସ୍କାର।